ଆସିବା ତୁମେ ପଶି ବିକିଥିଲ ଆଜି ସ୍ଥିତି ଏଇଟା ହେଉଛି ଯେ ଆମେମାନେ ଯେଉଁ 4.5 ବର୍ଷ ଦେଖୁଥିଲୁ ଆମର କଂଗ୍ରେସରେ କି MLA ଅଛନ୍ତି, କଂଗ୍ରେସରେ ଚେୟାରମ୍ୟାନ୍ ଅଛନ୍ତି, ମ୍ୟୁନିସିପାଲିଟି ପୁରା ସବ୍ ଫିକିଲ ହେଲେ ମ୍ୟୁନିସିପାଲିଟିରେ କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ତେଣୁ ଆମେ ନିଶ୍ଚିତ ଅଛୁ ଯେ ଆମର ଏଠି ପୌରପାଳ ହେବେ, ଆମର କାଉନସିଲ୍ ହେବ ଏବଂ ଆମେ ଆଗାମୀ ଦିନରେ ଭାଷା ନୂଆ ନୂଆ कैसा होना चाहिए।